ଆଜ୍ଞା ଆଗରୁ ଗାଁରେ ଏକା ସାପ ଖେଳ ବାଲା ଆସୁଥିଲେ, ପେଡ଼ରେ ଏମିତି ସାପ ନେଇକି ଭାଲା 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 ଏତା କହୁଥିଲେ। ତାପରେ ସରକାରଙ୍କର ନିୟମ ହେଲା କୌଣସି ବନ୍ୟଜନ୍ତୁଙ୍କୁ ନେଇକି କେହି ଖେଳ ଦେଖେଇ ପାରିବେନି, ଆଉ ଯଦି ତମେ ତାକୁ ନେଇକି ଖେଳ ଦେଖେଇଲ ତାହେଲେ ତମ ଖେଳ ପୁରା ଟାଇଟ୍ କରିଦେବେ ସରକାରେ, ମାନେ ସାନରେ ମାମୁଁ ଘରେ ଚକି ପିସିଂ ପିସିଂ। ସେଇ ସାପ ଖେଳ ଦେଖେଇ ହଉ ମାଙ୍କଡ଼ ଖେଳ ଦେଖେଇ ହଉ ସେମାନେ ତାଙ୍କର ଘର ପୋଷୁଥିଲେ, ମାତ୍ର ସେଇଟାକୁ ବି ସରକାର ବନ୍ଦ କରିଦେଲେ। ହେଲେ ମୁଁ ବୁଝିପାରୁନି ଏ କଲେଜରେ ପାଠପଢ଼ା ଟାଇମ୍ରେ ପିଲା ଥିଲାବେଳେ ଏଠି ସାପ ମାନେ ସାପୁଆ ଖେଳ ସାଜିଛି କିଏ? ଚାଲୁନାହାନ୍ତି ବିଡ଼ୁଡ଼ାଟି ଦେଖନ୍ତୁ। ଭାଇରେ ଏ ପିଲାମାନେ ଏଇଠି ସେ ସ୍କୁଲର ଡ୍ରେସ୍ଟା ବି ସେ ପିଲାଟା ପିନ୍ଧିଛି, ବଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି ସାପ ଖେଳୁଛନ୍ତି। ଆରେ ୟାଙ୍କୁ ପରମିସନ୍ ଦେଲା କି ସେ କଲେଜରେ ସାପ ଖେଳିବା ପାଇଁ? ହେ ସେ ସ୍କୁଲର ମାଷ୍ଟର କୁଆଡ଼େ ଗଲେ? କଲେଜର ମାଷ୍ଟର ସେଇଠି ଥିବ ଆଉ। ଆଜ୍ଞା ଆପଣଙ୍କର କଲେଜରେ ସେ ପିଲା ସାପ ଖେଳୁଛି ଏଇଟା କୋଉଠି ଗାର ନିୟମ? ହେ ଆପଣ ସେଇଠି ଅଛନ୍ତି ନା ନାହାନ୍ତି? ବା କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ପଳେଇ ଆସିବା ପରେ କେହି ଝିଅ ତାଙ୍କୁ କେଉଁଠି କହିଛି ମୁଁ ଜାଣିନି, କ୍ୟାମ୍ପସ୍ ଭିତରେ ବା ବାହାରେ, ଏବଂ ଧରିଛି ଯେତେବେଳେ ତାକୁ ସେ କାଳେ ତା ଆଡ଼କୁ ମାଡ଼ି ଯାଉଛି ବୋଲି ଦେଖାଉଛନ୍ତି ଏବଂ ସେ ଟାଣି ଆଣିଛନ୍ତି। ତାଙ୍କୁ ମୁଁ ଫୋନ୍ କରି ପଚାରିଲି ସାର୍ ଏମିତି କେମିତି ହେଲା? ନାଇଁ ସାର୍, ସେଇଟା ଗୋଟେ ରଙ୍ଗ ଆଙ୍ଗେଲ୍ରୁ ନିଆଯାଇଛି, ସେଥିରେ ଆପଣ ଭାବିଥିବାର ନାହିଁ, ଦୁଇରେ ମୁଁ ନିଜେ ଥିଲି, ଏମିତି କାହିଁକି ହବ? ଓହୋ, ଆପଣ ଫୋନ୍ କରିଦେଲେ ଆଉ ସେ କହିଦେଲା ଏଇ ଆଙ୍ଗେଲ୍ରୁ ନେଇଥିଲେ ଆପଣ ବିଶ୍ୱାସ କରିଗଲେ? ସେ ଡିରେକ୍ଟର ନା କ'ଣ ସିନେମା କାଢୁଛନ୍ତି ଅନ୍ୟ ଆଙ୍ଗେଲ୍ରୁ ନେଉଛନ୍ତି? ବାଃ ବଢ଼ିଆ କଥା, ଏବେ ଯାହା ହବ ସେଇଥିରେ ଆପଣ ବି ଯିବେ ଯେ। ଆଜ୍ଞା ଏଇ ଯେଉଁ ପିଲାଟିକି ଟିକେ ଭଲରେ ଦେଖନ୍ତୁ କେମିତି ସାପ ସହିତ ନାଟ କରୁଛନ୍ତି। ଆଜ୍ଞା ଇଏ ହେଉଛନ୍ତି ଆକାଶ, ଇଏ ହେଲେ ସେ କଲେଜରେ ପାଠ ପଢ଼ିବାର। ହଁ ସିଏ କାଇଁ ଏତେ ବଡ଼ୁଆ ନା ଆମର ଯେଉଁ ଟୁଟୁ ପାତ୍ର ସାର୍, ଏତେ ବଡ଼ନି, ଟିକେ ଫଟୋ ଦେଖିଦେଉନାହାନ୍ତି? ହଁ ଆପଣ ଏବେ ଠିକ୍ ବୁଝିଯାଇଥିବେ ଆଉ। ଆଜ୍ଞା ତାଙ୍କର ବାପାଙ୍କର ନାଁ ହେଉଛି ବଦ୍ରୀ ପାତ୍ର, ଆଉ ତାଙ୍କର ପୁଅଙ୍କର ତ ପୂର୍ବରୁ ହାଇ ଭୋଲ୍ଟେଜ୍ ଡ୍ରାମା ବି ଆପଣ ଦେଖିଛନ୍ତି, କାହାକୁ ପିଟିଲେଣି ତ କାହାକୁ ଧମକ ଦେଲେଣି, ଆଉ ତାଙ୍କ ଛତ୍ର ଛାୟା ତଳେ ଏଇ ଆକାଶ ଯେତେବେଳେ ଅଛନ୍ତି ତାହିଁରେ ତାଙ୍କର ଅବସ୍ଥାଟା ଦେଖନ୍ତୁ। ସେ କଲେଜରେ ସାପ କି କ'ଣ କୁମ୍ଭୀର ଖେଳେଇ ଦେବେ କିଛି ଅସୁବିଧା ନାହିଁ, ପଛରେ ପୁରା ସାର୍ ଅଛନ୍ତି ପାଟି ନକ କ'ଣ ଖେଳ ଲାଗିଛି। ଏବେ ଦେଖନ୍ତୁ ସାର୍ କେମିତି ଉତ୍ତେଜିତ ହେଉଛନ୍ତି। ଆଜ୍ଞା ଇଏ ହେଉଛି ତୁଷଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ କେନ୍ଦୁଝରର ଘଟଣା। ମୁଁ ଆଜ୍ଞା ବୁଝିପାରୁନି ଏ ସ୍କୁଲ ଭିତରେ ବି ଏତା ହେଉଛି। ହଁ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଯେ ବର୍ତ୍ତମାନ ବନ ବିଭାଗ ଏହାର ଉଚିତ ତଦନ୍ତ କରନ୍ତୁ, ପଦକ୍ଷେପ ନିଅନ୍ତୁ, ଏବଂ ଯେଉଁ ପ୍ରିନ୍ସିପାଲ ରଥ ଯିଏ ଇଏ ସର୍ପ ଧରି ମାନେ ଆସି ସର୍ବ ସମ୍ମୁଖରେ ଯେଉଁଭଳିଆ କାଣ୍ଡ କରିଛନ୍ତି ଏବଂ ତାର ଇନକ୍ୱାରି କରନ୍ତୁ, ଏବଂ ବିଧାୟକଙ୍କ ପୁତ୍ର ଯଦି ଏହା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ତାହାର ଇନକ୍ୱାରି କରି ଉପଯୁକ୍ତ ଦଣ୍ଡ ବିଧାନ କରନ୍ତୁ। ଠିକ୍ କଥା କହିଛନ୍ତି ଆଜ୍ଞା, କାର୍ଯ୍ୟାନୁଷ୍ଠାନ ହବ ଯେ କିନ୍ତୁ ହବ ତ ସେଇଟା ଏକା ଖାଲି ଦରକାର, ବୁଝିପାରିଲେ? ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏଇଟା ଗୋଟେ ଦଣ୍ଡନୀୟ ଅପରାଧ କାର୍ଯ୍ୟ ଅଛି, ଆଉ ଘଟଣାକୁ ତିନି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଭାବୁଛି ବନ୍ୟଜନ୍ତୁ ଆଇନର ଖୋଲା ଉଲ୍ଲଂଘନ, କୋଭିଡ଼ କଟକଣାର ଉଲ୍ଲଂଘନ, ଏବଂ କଲେଜ ପରିସରରେ ଅଧ୍ୟକ୍ଷଙ୍କ ବିନା ଅନୁମତିରେ ଏଭଳି କାର୍ଯ୍ୟ କରିବା ମଧ୍ୟ ଗୋଟେ ଶିକ୍ଷାୟତନର ବାତାବରଣକୁ ନଷ୍ଟ କରୁଛୁ ବୋଲି ଆମେ ଅନୁଭବ କରୁ। ହେ ପ୍ରଭୁ କ'ଣ କହିବ, ଆପଣ ମାନେ ବିଶ୍ୱାସ କରନ୍ତୁ ଯୋଉଟା ମାନେ କିଏ ବି ଏମିତି ଆସିକି ମନ ଇଚ୍ଛା କଲେଜରେ ଏତା କରିଦେବା ତାର କିଛି ହବନି, ଏମିତି ହେଇପାରିବ କିଏ? ହଁ ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ଦେଖନ୍ତୁ, ସାପ ରଖିବା ଆଉ ସାପର ବିଷ ଖୋଲିଦେବା ଏହା ହେଉଛି ବେନିୟମ, ଏହା କରିବା ଉଚିତ ନୁହେଁ, ସରକାରଙ୍କ ଏଥିପାଇଁ ନିୟମ ରହିଛି, ଆଉ ସେହି ବ୍ୟକ୍ତି ଜଣକ ସାପ ଧରିକି ଆସିଥିଲେ କି ନାହିଁ ତାହା ତଦନ୍ତ ସାପେକ୍ଷ। ଏହି ଘଟଣାଟି ତିନି ଦିନ ଚାଲିଯାଇଛି, ତଥାପି ମୁଁ ଆଶା କରୁଛି ଜଙ୍ଗଲ ବିଭାଗର ଅଫିସରମାନେ ଏହି ଦିଗରେ ପଦକ୍ଷେପ ନେବେ। ଅବୈତନିକ ବନ୍ୟପ୍ରାଣୀ ବିଶେଷଜ୍ଞ କ'ଣ କହିଛନ୍ତି ଶୁଣନ୍ତୁ। ଆମକୁ ସୁଯୋଗ ଦିଅନ୍ତୁ ନା, ଏମିତି ଆମେ ପଡ଼ିଆ ଭିତରେ ଜମା ଖେଳ ପାଠ ବିଧିବତ ପିଲା ପଢ଼ିବେ, ବିଧିବତ ପାଠ ପଢ଼ିବେ ଏବଂ ପାଠ ପଢ଼ିକି ଶିଖିବେ ସାପ ବିଷୟରେ, ଶିଖିବେ ସାପ କାମୁଡ଼ା ବିଷୟରେ ଶିଖିବେ, ଏ କାମ ତାଙ୍କର ଭୁଲ ହେଇଛି। ତେଣୁକରି ଆମେ ଦାବି କରୁଛୁ ଯେ ସେ ଯେଉଁ ବ୍ୟକ୍ତି ଆକାଶ ଦତ୍ତକୁ ଗିରଫ କରାଯାଉ, ଆଉ ଯେଉଁ ପ୍ରିନ୍ସିପାଲ ଆଲାଉ କରୁଛନ୍ତି ଗୋଟେ ଜୀବନ ଛାତ୍ରୀର ଜୀବନକୁ ବିପନ୍ନ କରିଥିଲେ, ତାଙ୍କ ବିରୁଦ୍ଧରେ ଯଦି ବା କିଛି ବିଭାଗୀୟ କାର୍ଯ୍ୟ ନେବା କଥା
ଆଉ ଯଦି ବି ତମେ କହିବ କି ସେ ଖୁମ୍ପିଥିଲେ ମନ ଥାନ୍ତା ତାର ବିଶ୍ୱଦାନ୍ତ ଭାଙ୍ଗି ଦେଇଛୁ। ବାପା ସରକାର ତା ପୂର୍ବରୁ ବି ନିୟମ କରିଛନ୍ତି, ସାପକୁ ତମେ ଧରିପାରିବନି, ତାର ବିଶ୍ୱଦାନ୍ତ ଭାଙ୍ଗି ପାରିବନି, ତାକୁ ଡୋଣ୍ଟ ଟଚ୍। ତାପରେ ତମେ ଆଣିକି ସାର ପେଡ଼ି ପୁଣି ସାପୁ ଆଉ କେରଳ ତ ଆଉ ପେଡ଼ି ପୁଣି ରଖିପକେଇଛି। ଆଜ୍ଞା, ଏତେ ସବୁ ଘଟଣା ପରେ ଆମେ ଟିକେ ଡିଓଫୋଙ୍କ ସହିତ ଆକା କଥା ହେବାନି, ମାତ୍ର ସିଏ କହିବେ ନା ଆଉ କ'ଣ ହେଇଛି ବୋଲି। ଆଉ ଡିଓଫୋ ସାର୍, ଏ ଯୋଉ ପାଲ୍ଲା ହେଇଛି ସେଇ ବିଷୟରେ କ'ଣ କହିବେ? ଯେଉଁଟା ଷ୍ଟେଟମେଣ୍ଟ ହେଉଛି କିମ୍ବା ଭିଡ଼ିଓ ଭାଇରାଲ୍ ହେଉଛି ସେଗୁଡ଼ାକ କୋର୍ଟରେ ଆଡ଼ମିସିବଲ ନୁହଁ। ତା ପାଇଁ ଆମକୁ ସେଇଟାକୁ ଆମେ ପ୍ରାଇମାଫିସି ହିସାବରେ ନେଇକି ତା'ର ପୁଣି ଆମେ ଏଭିଡ଼େନ୍ସ ଖୋଜିବାକୁ ପଡ଼ିବ, ତା'ର ୱିଟନେସେସ୍ ଖୋଜିବାକୁ ପଡ଼ିବ। ଆଇ ୱିଟନେସେସ୍ ୱିଲ୍ ବି ବେଟର। ଆଜି ଯାଏ ଆମେ ଆଇ ୱିଟନେସ୍ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ଆମେ। କିନ୍ତୁ ଆମେ ଯାହା ହଉ ଆମେ ମେଟେରିଆଲ୍ ଏଭିଡ଼େନ୍ସକୁ ନେଇକରି ଆଗକୁ ବଢ଼ିବାକୁ ଚାହୁଁଛୁ। ଭିଡ଼ିଓ ଦେଖୁଛନ୍ତି ଲୋକମାନେ, କମ୍ପ୍ଲେନ୍ କରୁଛନ୍ତି, ସେତିକି ହଉନି, ତମକୁ ରିଟର୍ନ ଦରକାର। ସତ କଥା ତରଫରୁ ପଠେଇ ଦେଉଛି ରିଟର୍ନ, ଦେଖିଦେବେ। ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କୁ ଖାଲି ଏକା ବାହାନା ଦରକାର। ହଉ ଆଜ୍ଞା, ଭଲ କଥା, ଆପଣମାନେ ଯେଉଁଟା କହୁଛନ୍ତି ସମସ୍ତଙ୍କ ଲୋକମାନଙ୍କ ଆଖିକି ଆଜ୍ଞା ଦେଖାହେଉଛି। ମୋତେ ଗୋଟେ କଥା ଆଗା କୁହନ୍ତୁ, ମାତ୍ର ଯଦି ସେଇ ପିଲା ଜାଗାରେ ଗୋଟେ ନର୍ମାଲ୍ ପିଲାଟା ହେଇଥାନ୍ତା, ମାନେ କେଉଁ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, କିଏ ଆକା ହୁଅନ୍ତୁ, ସେମାନଙ୍କର ହାତ ଏ ପିଲାଟା ମୁଣ୍ଡରେ ନଥାନ୍ତା, ତାହେଲେ କ'ଣ ସମାନେ ଏମିତି ଚୁପ୍ ହେଇ ବସିଥାନ୍ତି କିଏ? ହଁ, ରାସନ ପାଣି ଧରି ତା ଘରକୁ ପଳେଇଥାନ୍ତେ, ଆଉ ଏମିତି ତାକୁ ନାମଟା ଦେଇଥାନ୍ତେ, ତା ଡାଡ଼ି ଅଜା 14 ପୁରୁଷରେ ଭୁଲ ନଥାନ୍ତା। ସେ ଭାବିଥାନ୍ତା ସାପଠୁ ବି ଡେଞ୍ଜର ଆପଣମାନେ, କିନ୍ତୁ ଆପଣମାନେ ଏଠି ଗଦ ଶୁଙ୍ଘିକି ଚୁପ୍ ହେଇ ବସିଛନ୍ତି। ବସିଥାନ୍ତି, ଦିନ ଆପଣଙ୍କର ହିଁ ଆସିବ, ଆଉ ଲୋକମାନେ ସବୁ ଦେଖୁଛନ୍ତି।